ସେମିତି କିଛି ନୁହଁ କୃଷ୍ଣ କୃଷ୍ଣ ବାବା ଏସବୁ ଆସିଲେଣି ବାବା ମୁଣ୍ଡିଟେ ମାରିଛ ଏଇଟା କଣ ମୋ ଘରେ ସଂସ୍କାର ମୁଣ୍ଡିଟେ ମାର ବାବା ଟିକେ ଥାଉ ଥାଉ ବୁଝିପାରିଲେ କୋଉଟା କହିଲେ ମୋ ଝିଅ ତମ ଯୋଉ ନମସ୍କାର କଲା ଆଜ୍ଞା ତମେ କଣ ଚାରିପଟେ ବୁଲିଗଲ ମୁଁ ଆଗରୁ ମାରିଥିଲି ମୁଁ ଆଗରୁ ମୁଣ୍ଡିଆଟା ମାରିଥିଲି କୃଷ୍ଣ ଯେତେବେଳେ ମୁଁ ମୁଣ୍ଡିଆଟା ମାଇଲା ଆପଣ ସାକ୍ଷାତ ଜଗନ୍ନାଥ ମୁଁ ଦେଖିଲି ଟାଇମଟା ମୋ ପାଖରେ ଅଛି ବେଢାଟା ବୁଲି ଯିବା ଏତେ ବୁଦ୍ଧି ତମର ପରିବର୍ତ୍ତନ ହେଇଯାଇଯିବା ରାତିରେ ଶୋଇପାରୁନଥିବ ଆଉ ଏତେ ବୁଦ୍ଧି ଆପଣ ସିନା ମତେ ଏମିତି ଭାବୁଛନ୍ତି ବାବା କିନ୍ତୁ ବିଶ୍ୱାସ କରନ୍ତୁ ମୁଁ ପରିବର୍ତ୍ତନ ହେଇଯାଇଛି ଦେଖୁ ସାକ୍ଷୀର ହଁ ଦଶ ରତ୍ନାପୁର ବାଲ୍ମୀକି ହେଇଯାଇଛ କଣ ଆମେ ନେଇକି ଆସିଥିଲେ ବାବା କହିଲେ କିଛି ନାହିଁ କଣଟା ଆମେ ନେଇକି ଯିବା କାହିଁ କିଛି ନାହିଁ ଆସୁଛ ଲଙ୍ଗଳା ହେଇ ଯିବୁ ବି ଲଙ୍ଗଳା ହେଇ ମୁଁ କିଏ ତମେ ରାଜ ମୁଁ କିଏ ମୋ ଜୋଇ ରାଜ ଜାଣିବନି ପଚାରନି ମୁଁ କିଏ କିଏ ତମେ ବାପା ପାରା ପାରା କବୁତର ବୁଝି ଗୋଲା ପାରା ହଉଛନ୍ତି ନା କଣ ବଡ ଦେଉଳର ପାରା ଓ ମୁଁ ତ ବଡ ମୁହୁ ବଡ ମୁଁ ତ ବଡ ଦେଉଳର ପାରା ରେ ନୀଳ ଚକ୍ର ମୋହର ଆସରା ମୁଁ ତ ବଡ ଦେଉଳର ପାରା ରେ ନୀଳ ଚକ୍ର ମୋହର ଆସ गिर जाए हर घर में अब एक ही नारा गूंजेगा भारत का बच्चा बच्चा जय श्री राम बोलेगा भारत का बच्चा जय श्री राम बोलेगा सर्वरिष्ठ शांति